ଆରମ୍ଭରୁ ସୁନା ଓ ରୂପା ଦର କମିବ। ଜାତୀୟ ରାଜନୀତି ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 55,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 60,310 ଟଙ୍କା ରହିଛି। ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ସୁନାର 10 ଗ୍ରାମ ମୂଲ୍ୟ 60,160 ଟଙ୍କା ରହିଛି। ଓଡ଼ିଶାରେ ରାଜନୀତି ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 60,160 ଟଙ୍କା ରହିଛି। ଗତକାଲି ଗୁରୁବାର ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର 55,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦାମ 60,000 ଟଙ୍କା ଥିଲା। ଜାତୀୟ ରାଜନୀତି ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 55,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 60,310 ଟଙ୍କା ରହିଛି। ଦେଶରେ ଅନ୍ୟ ସହରମାନଙ୍କ